ଚାଉଳକୁ ନେଇ ଅନେକବାର ଅତୀତରେ ରାଜନୀତି ହୋଇଛି। ବଡ଼ କଥା ହେଉଛି ଯେଉଁ କେନ୍ଦ୍ରର ଚାଉଳ NFS ଯୋଜନାରେ 37 ଟଙ୍କା ଚାଉଳରେ କେନ୍ଦ୍ର ଦେଉଥିଲା 34, ରାଜ୍ୟ ଦେଉଥିଲା 2 ଟଙ୍କା, ହିତାଧିକାରୀ ଦେଉଥିଲେ ଟଙ୍କାଟେ। କିନ୍ତୁ ପ୍ରଚାର ଏମିତି ହେଉଥିଲା, ଶାସକ ଦଳ ଏମିତି ପ୍ରଚାର କରୁଥିଲା ସତେ ଯେମିତି ପୁରା ଟଙ୍କା ତାଙ୍କର, ପୁରା ଶ୍ରେୟ ମଧ୍ୟ ତାଙ୍କର। ସେଇଥିପାଇଁ ନିର୍ବାଚନ ପରେ ନିର୍ବାଚନ ବୈତରଣୀ ଶାସକ ଦଳ ପାର ହେଉଥିଲା ମାଗଣା ଚାଉଳ ଦେବାର ବାହାବାହା ନେଇକି। ଏବେ କିନ୍ତୁ ସେ ବାଟ ବନ୍ଦ ହୋଇଯାଇଛି, କାହିଁକିନା ପୁରା ମାଗଣାରେ ଚାଉଳ ଦିଆଯାଉଛି। ତ 2 ଟଙ୍କା ସବସିଡ଼ି ରାଜ୍ୟ ଦେଉଥିଲା, ତାକୁ ଆଉ ଦେବାକୁ ପଡ଼ିବ ନାହିଁ। ବୋଧହୁଏ ସେଇଥିପାଇଁ ଶାସକ ଦଳ ଏବେ ରାସ୍ତାକୁ ଓହ୍ଲାଇଛି। ଏ ପ୍ରଚାର ରାଜନୀତି ବନ୍ଦ ହୋଇଯିବା ପରେ ମୁଁ ଆପଣଙ୍କୁ କିଛି ତଥ୍ୟ ଦେଖାଇବି, ତାପରେ ଆଲୋଚନାକୁ ଆସିବା। ଟିକିଏ ତଥ୍ୟ ଦେଖାନ୍ତୁ ପ୍ରଥମେ, ଯେଉଁ କଥା ମୁଁ କହୁଛି ଚାଉଳର ହିସାବ ଦେଖନ୍ତୁ ଟିକିଏ। କରୋନା ବେଳେ ଚାଉଳ ରାଜ୍ୟ ସରକାର ବାଣ୍ଟି ପାରିନାହାନ୍ତି, ଯେତିକି ଚାଉଳ ମାଗଣାରେ ଆସୁଥିଲା ହିତାଧିକାରୀଙ୍କ ପାଇଁକି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପୁରା କୋଟା ବଣ୍ଟନ ହୋଇପାରିଲା ନାହିଁ, 7ଟା ପର୍ଯ୍ୟାୟରେ ମାଗଣା ଚାଉଳ ଆସିଲା। ଦେଖନ୍ତୁ ଏଥିରୁ 340,823 ମେଟ୍ରିକ୍ ଟନ୍, ଏତିକି ଚାଉଳ ବଣ୍ଟା ଯାଇପାରିନାହିଁ, ଗରିବ ଲୋକ ଆକୁ ପାଇଥାନ୍ତେ। ପ୍ରଥମ ପର୍ଯ୍ୟାୟରେ କେତେ, 44,143 ମେଟ୍ରିକ୍ ଟନ୍। ଦ୍ୱିତୀୟ ପର୍ଯ୍ୟାୟରେ 43,661 ମେଟ୍ରିକ୍ ଟନ୍। ତୃତୀୟ ପର୍ଯ୍ୟାୟରେ 13,430 ମେଟ୍ରିକ୍ ଟନ୍। ଚତୁର୍ଥ ପର୍ଯ୍ୟାୟରେ 43,006 ମେଟ୍ରିକ୍ ଟନ୍। ପଞ୍ଚମ ପର୍ଯ୍ୟାୟରେ 15,415। ଷଷ୍ଠ ପର୍ଯ୍ୟାୟରେ 65,554। ଏବଂ ସପ୍ତମ ପର୍ଯ୍ୟାୟରେ ସବୁଠୁ ଅଧିକ 1,15,554 ମେଟ୍ରିକ୍ ଟନ୍ ଚାଉଳ ଇଏ ମାଗଣାରେ ଲୋକଙ୍କୁ ଦିଆଯାଇଥାନ୍ତା, ଆକୁ ଆମର ସରକାର ବାଣ୍ଟି ପାରିଲେ ନାହିଁ। ଏବଂ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ସରକାର ଯେଉଁ ଦେଉଥିଲେ ଚାଉଳ 5 କେଜି ମାଗଣା ସେହି ସମୟରେ କରୋନା ସମୟରେ, ତାକୁ ବନ୍ଦ କରିଦେଇଛନ୍ତି। ଏବେ ପ୍ରଶ୍ନ ପଚାରିଲେ ବିଜେଡ଼ି ବିଧାୟକ ତାର ଉତ୍ତର ମଧ୍ୟ ଦେଇପାରୁନାହାନ୍ତି। 37 ଟଙ୍କା ଚାଉଳ କଥା ମୁଁ ଆପଣଙ୍କୁ କହୁଥିଲି, କେନ୍ଦ୍ର ଦେଉଥିଲା 34, ରାଜ୍ୟର ଥିଲା 2 ଟଙ୍କା, ହିତାଧିକାରୀ ଟଙ୍କାଟିଏ। କିନ୍ତୁ 2 ଟଙ୍କା ଦେଇକି ଏମିତି ଶ୍ରେୟ ବା ଏମିତି ପ୍ରଚାର କରୁଥିଲେ ବିଜେଡ଼ି ଯେମିତି ସତେକି ପୁରା ଚାଉଳ ତାଙ୍କର। ଏବେ ସେ 2 ଟଙ୍କିଆ ରାଜନୀତି ବନ୍ଦ ହୋଇଯିବା ପରେ, ସବସିଡ଼ି ବନ୍ଦ ହୋଇଯିବା ପରେ ରାସ୍ତାକୁ ଓହ୍ଲାଇଛି ବିଜେଡ଼ି, ଏଇ ଅଭିଯୋଗ ବିଜେପି କରୁଛି। ଜୟ ଜଗନ୍ନାଥ, ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।